ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଫଳରେ ଆଜି ଅସମ୍ଭବକୁ ସମ୍ଭବ କରିପାରିଛନ୍ତି ଜଣେ ଚାଷୀ। କେନ୍ଦୁଝରରେ ସଫଳତାର ସହ ଷ୍ଟ୍ରବେରୀ ଚାଷ କରି ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଶିବପ୍ରସାଦ ସ୍ୱାଇଁ, ଏ ଯେଉଁ ଷ୍ଟ୍ରବେରୀ କେଉଁଠୁ ଖବର ପାଇଲେ ଆଉ କ'ଣ ଦେଖିଲେ କ'ଣ କହିବେ? ଏଇଟା ମୁଁ ଅଜୟ କୁମାର ପାଣିଠୁ ଖବର ପାଇଲି ଯେ ତାଙ୍କ ବାଡ଼ିରେ ସେ ଷ୍ଟ୍ରବେରୀ ଚାଷ କରିଛନ୍ତି। ଏଇଟା ୟୁରୋପ ଫିରୋପରେ ହୁଏ। ମୁଁ କହିଲି ଏଠି ଇଣ୍ଡିଆରେ ଓଡ଼ିଶାରେ ଫେରେ କେନ୍ଦୁଝର ଭଳିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହେଇଛି, ଟିକେ ଦେଖିବାକୁ ଆସିଲି। ଦେଖିଲି ବହୁତ ବଢ଼ିଆ ଫଳ ପାଚିଛି, ଗୋଟେ ଖାଇଲି, ଭଲ ଲାଗୁଛି। ଏଇଟା ଯେଉଁଟା ଆର ଦାମ ବାହାରେ 1000-1200 ଟଙ୍କା କେଜି, ଏଠି ଯଦି ଖୁବ୍ କମ୍ ଖାଲି ମାଟି ଖତରେ ସେ କହିଲା ହେଇପାରୁଛି, ଏବଂ ଗୋଟେ ଗଛ ବି ମୋତେ ଆଜି ଦେଉଛି, ମୁଁ ନେଇକି ଲଗେଇବି, ଏବଂ ଏଥିରେ ଗୋଟେ କୁଣ୍ଡରେ ଖାଲି ଲଗେଇଦେଲେ ଏଇଟା ହେଇଯିବ। ତେଣୁ ଏଇଟା ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯଦି ଆମେ ଦେବା ସମସ୍ତଙ୍କୁ, ସରକାର ଯଦି ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେନ୍ଦୁଝରରେ ବହୁତ ଲୋକ ଉପକୃତ ହୁଅନ୍ତେ, ଏବଂ ଛୋଟ ଚାଷୀଟେ ବି ଚାହିଁଲେ ସେ ତା'ର ଗୋଟେ କୁଣ୍ଡରେ ବି କରିପାରିବ। ତେଣୁ ସରକାରଙ୍କୁ ମୁଁ ନିବେଦନ କରିବି, କିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଛୋଟ ଚାଷୀଙ୍କୁ ଏଇଟା ସାହାଯ୍ୟ କଲେ ବହୁତ ଉପକୃତ ହୁଅନ୍ତା। ଭାରତୀୟ ବାୟୁସେନାରୁ ଅବସର ପରେ କେନ୍ଦୁଝର ଜିଲ୍ଲା ଡେପୁଟି ରେଜିଷ୍ଟ୍ରାର କୋଅପରେଟିଭ ଅଫିସରେ ଡେପୁଟି ରେଜିଷ୍ଟ୍ରାର ଭାବେ କାମ କରନ୍ତି ଅଜୟ। ହେଲେ ନିଶା ବିଭିନ୍ନ ଗଛ ସଂଗ୍ରହ କରି ଚାଷ କରିବା। 4 ବର୍ଷ ତଳେ ଷ୍ଟ୍ରବେରୀ ଚାଷକୁ ନେଇ ତାଙ୍କର ସାଙ୍ଗମାନେ ତାଙ୍କୁ କହିଥିଲେ, ଏଣୁ ସେ ମୋବାଇଲରେ ଏହା ବିଷୟରେ ବହୁ ଖୋଜାଖୋଜି କରିବା ପରେ ଛତିଶଗଡ଼ର ରାୟପୁରଠାରେ ଏହାର ଚାରା ମିଳୁଥିବା ଜାଣିବାକୁ ପାଇଥିଲେ। ସେ ସଙ୍ଗେ ସଙ୍ଗେ ତାଙ୍କ ଭଉଣୀଙ୍କ ସହାୟତାରେ 600 ଟଙ୍କାରେ 6ଟି ଚାରା ମଗାଇଥିଲେ। ବହୁ ପରିଶ୍ରମ ପରେ ସେହି ଚାରାରୁ ପାଖାପାଖି 600 ଚାରା ସେ କରିପାରିଛନ୍ତି। ଇତିମଧ୍ୟରେ ସେ 200ରୁ ଅଧିକ ଚାରା ଦାନ ଓ ବିକ୍ରି କରିସାରିଲେଣି। ଏଠାରେ ଚାଷ ହୋଇଥିବା ଷ୍ଟ୍ରବେରୀର ଆକାର, ରଙ୍ଗ ଓ ସ୍ୱାଦ ଉଚ୍ଚକୋଟୀର ବୋଲି କହିଛନ୍ତି ଅଜୟ। ଆଉ ଏଥିରେ ତାଙ୍କ ଭାଇମାନେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ମୋ ନାଁଟା ଅଜୟ କୁମାର ପାଣି। ଷ୍ଟ୍ରବେରୀ ଇଏ ପାଇଁ ଥରେ ମୋବାଇଲରେ ମୁଁ ଘାଣ୍ଟୁଥିଲି, ଆଉ ଥରେ ସାବିତ୍ରୀ ବ୍ରତବେଳେ ମୁଁ ଫେରିଲା ବେଳକୁ ରାସ୍ତାରେ ଦେଖିଲି ଗୋଟେ କଡ଼ରେ କଞ୍ଚା କଞ୍ଚା ଷ୍ଟ୍ରବେରୀ କିଛି ବିକ୍ରି ହେଉଥିଲା। ସେଠୁ ମୋର ଗୋଟେ ଷ୍ଟ୍ରବେରୀ ପାଇଁ ବହୁତ ହେଲା, କାରଣ ଷ୍ଟ୍ରବେରୀରେ ବିଭିନ୍ନ ପ୍ରକାର ସବୁ ଆମର ରହିଛି, ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ଆଉ ଗୋଡ଼ର ଆଣ୍ଠୁଗଣ୍ଠି ଇଏ ସବୁ ଗୁଡ଼ାକ ଇଏ କରେ। ତେଣୁ ମୋର ଯେହେତୁ ଆଣ୍ଠୁ ଇଏ ଟିକେ ରହିଛି ପ୍ରୋବ୍ଲେମ୍, ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ରହିଛି, ତେଣୁ ମୁଁ କହିଲି କାଳେ ଆଣିକି ତାକୁ କଲେ ମୁଁ ଭଲ ହେଇଯିବି କି, ଏସବୁ ଚିନ୍ତା କରିକି ମୁଁ ସର୍ଚ୍ଚ କରୁ କରୁ ଦେଖିଲି ରାୟପୁରରେ ଜିନିଷଟା ମିଳୁଛି। ତେଣୁ ରାୟପୁରରୁ ମୁଁ ଗଛ ମଗେଇଲି, 6ଟି ଗଛ ମଗେଇ ରାୟପୁରରୁ ମୁଁ ଆଣିବା ବନ୍ଦୋବସ୍ତ କଲି। 6ଟି ଗଛ ଆଣିଲା ପରେ ମୁଁ ତାକୁ ପ୍ରଥମେ ୱାର୍ଡ଼ରେ କୁଣ୍ଡରେ ତାକୁ ଆଗେ କରିଥିଲି, ତାପରେ ମୁଁ ଦେଖିଲି କୁଣ୍ଡ ଅପେକ୍ଷା ତାକୁ ତଳେ ଲଗେଇକି ଚେଷ୍ଟା କରିବା, କାହିଁକି ତଳେ ନ ହେବ। ସେତେବେଳେ ମୋତେ ସମସ୍ତେ କହିଲେ କେଉଁଝରରେ ଏଇଟା ହେବନି, କେଉଁଝର ଜଳବାୟୁ ପାଇଁ ସୁଟେବୁଲ୍ ହେବନି। ମୁଁ ତଥାପି ଦେଖିବା ଚେଷ୍ଟା କରିକି ଦେଖିବା, ତାପରେ ମୁଁ ତାକୁ ତଳେ ଲଗେଇବା ଆରମ୍ଭ କଲି। ତଳେ ଲଗେଇବା ପରେ ମୁଁ ସେ 6ଟି ଗଛ ପ୍ରାୟ 600 ଉପରୁ ଗଛ କରି ପ୍ରାୟ 150-200 ଗଛ ଲୋକଙ୍କୁ ମୁଁ ମାନେ ଗିଫ୍ଟ କରିଛି, ପ୍ଲସ୍ ପ୍ରାୟ 200 ଗଛ ପାଖାପାଖି ଗଛ ବିକ୍ରି କରିସାରିଲି। ଆଉ ମୋ ପାଖରେ ବର୍ତ୍ତମାନ ବି 150-200 ଗଛ ଅଛି ବିକ୍ରି କରିବା ପାଇଁ, ବିକ୍ରି ଯୋଗ୍ୟ ଗଛ ଅଛି। ତାପରେ ବି ମୁଁ ମୋର ପଛଆଡ଼େ ଯେଉଁ କରିଛି ଇଏ ଦେଖିବେ ଆପଣ ତାକୁ କେମିତି ଏତେ ସୁନ୍ଦର ହେଉଛି ଷ୍ଟ୍ରବେରୀ, ମାନେ ୟାକୁ ଯଦି ପ୍ରୋତ୍ସାହନ ଦେଇକି ଆମେ କରିବା, ନିଶ୍ଚିତ ଏଇଟା ବହୁତ କମର୍ସିଆଲି ଡେଫିନେଟ୍ ଭାଇବୁଲ୍ ହେବ, ଆଉ ଏଇଟା ଖୁବ୍ ସୁନ୍ଦର ଭାବରେ ହୋଇପାରିବ। ସାଇଜ୍ ଖୁବ୍ ଭଲ ହେଉଛି, କଲର୍ ଭଲ ଆସୁଛି, ଆଉ ଟେଷ୍ଟ ବି ଆର ଏତେ ସୁନ୍ଦର ହେଉଛି ନ କହିବା ଭଳିଆ। ଆଉ ଗୋଟେ ଦେଖିବା ପାଇଁ ଗଲେ ମାର୍କେଟରେ ଯଦି ଆମେ ବର୍ତ୍ତମାନ ଯାଇକି ବର୍ତ୍ତମାନ ରେଟ୍ରେ ଦେଖି ବର୍ତ୍ତମାନ ସମୟରେ ଦେଖିବା, ମାନେ ଆପଣ ପାଖାପାଖି 1000 ଟଙ୍କା ପାଖାପାଖି ଆର କେଜି ଆସୁଛି। ତେଣୁ ୟାକୁ କମର୍ସିଆଲି ଯଦି ଆମେ କରିପାରିବା, ନିଶ୍ଚିତ ଭାବରେ ଯେଉଁ ବି ଚାହିଁବେ ଯିଏ ବି ଚାହିଁବେ କରିବା ପାଇଁ ଏଇଟାକୁ, ନିଶ୍ଚିତ ସେ ଭାଇବୁଲ୍ ହେଇକି କରିପାରିବା। କେଉଁଝର ଜଳବାୟୁ ପାଇଁ ବହୁତ ସୁଟେବୁଲ୍, ବହୁତ ଭଲ ଭାବରେ ହେଇପାରୁଛି ଗଛ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ନିଶ୍ଚିତ ଚାଷ କରନ୍ତୁ, ଆଉ କରିକି ନିଜେ ଇଏ ସହିତ ସହିତ ଅନ୍ୟମାନଙ୍କ ପାଇଁ ବି ଏକ୍ଜାମ୍ପଲ୍। ଅଜୟଙ୍କ ଚାଷକୁ ଦେଖିବା ପାଇଁ ପାଖ ପଡ଼ୋଶୀମାନେ ଆସି ଏହାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ କେନ୍ଦୁଝର ମାଟିରେ ଷ୍ଟ୍ରବେରୀ ଫଳୁଥିବାରୁ ଏହାକୁ ଯଦି ଛୋଟ ଚାଷୀଙ୍କୁ ଅନ୍ୟ ଚାଷ ସହ ମିଶାଇ କରିବାକୁ ଦିଆଯାଆନ୍ତା, ତେବେ ସେମାନେ ମଧ୍ୟ ଏଥିରୁ ବେଶ 2 ପଇସା ରୋଜଗାର କରିପାରନ୍ତେ। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମ୍ସ।